ଆସିଗଲା ତମ ମୁକ୍ତି ସଂହାରୀ ରଜ ସଜ ବାଜ ମଉଜ ঘড়ঘড়ি মারলানি মতে লাগুଛି ବର୍ଷା ନିଶ୍ଚୟ ହେବ। ନାଇଁ ବର୍ଷା ଆସିବା ପୂର୍ବରୁ ମତେ ଯେମିତି ହେଲେ ରଜ ସୁନ୍ଦରୀ ଘରେ ଯାଇ ପହଞ୍ଚିବାକୁ ପଡିବ। ତା ନହେଲେ କେତେ ମାନ ଅଭିମାନ କରିବ ରଜ ସୁନ୍ଦରୀ। ନାଇଁ ରେ ବାବା ଶୀଘ୍ର ଯିବା। মানে স্বর্গ ମୋ ବିକାଶ ମାନେ ମୋ ସବୁ କାର୍ଯ୍ୟକୁ ମୁଁ ବିକଶିତ କରା ମୋ ହିସାବ ବିକାଶ ମାନେ ଯିଏ ମୋ ବିରୁଦ୍ଧରେ ଯାଏ ସୁଧମୂଳ ସହିତ ତାର ହିସାବ ନିକାଶ କରିବି। ସେଇଥିପାଇଁ ମୋ ନାଁ ଆକାଶ ବିକାଶ ହିସାବ ନିକାଶ। এটা তো রজ সুন্দরী ঘর তাহলে তো মু ঠিক জায়গায় আসিছি। শুভুଛି না নাই নাটা তো শোনা কଣ ঠিক সময় মনে পড়িব কেମିତି ମନେ ପଡିବ? ସାଲି ତ ରଜ ସୁନ୍ଦରୀ ହବା ଦିନ ଠାରୁ ସମସ୍ତେ ତାକୁ ରଜ ସୁନ୍ଦରୀ ବୋଲି ଡାକୁଛନ୍ତି। ଆଲୋ ତୁ ରଜ ସୁନ୍ଦରୀ ହ କି ବିଶ୍ୱ ସୁନ୍ଦରୀ ହ ତା ବୋଲି ମଣିଷକୁ ମଣିଷ ବୋଲି ମାନିବୁନି। ଏତେ ତୋର ଗର୍ବ ଅହଙ୍କାର ବଣେଇଛି ଏ ମୋ ଘର ଆଗରେ ସେ ପ୍ରଳାପ କରୁଛ କଣ ପାଇଁ? ପ୍ରଳାପ କଣ ପାଇଁ କରିବି? ମୁଁ ତ ପ୍ରେମର ମଧୁର ଆଳାପ ଆଉ ମିଳନର ମିଠା ସ୍ୱାଦକୁ ଅପେକ୍ଷା କରିଛି। ପ୍ରେମ? ଏମିତି ପ୍ରେମ କରୁଛ ତମେ? ଯେତେ ଲାଗ ସେତେ ମଦ ପିଇ ଆସି ମୋ ଘର ଆଗରେ ଗୋଟେ ତାଣ୍ଡବ କରୁଛ, ଏଇଟା କଣ ପ୍ରେମ କୁହାଯାଏ? ତାହେଲେ ପ୍ରେମ କେମିତିକା ବୁଝେଇ ଦଉନୁ। ମୁଁ ସେମିତିକା ପ୍ରେମ କରିବି? କିଛି ବୁଝିବା ଦରକାର ନାହିଁ। ମୁଁ କିନ୍ତୁ ତ ପ୍ରେମ କରେ। ମୁଁ ତମକୁ ପ୍ରେମ କରେନି। ମୁଁ କିନ୍ତୁ ତ ବାହା ହେବାକୁ ଚାହେଁ। କଣ ଜବରଦସ୍ତି କରିବେ କହିଥାନ୍ତି କାହିଁ? କି ବେକାର ଲୋକ କହିଲ? ମାଲୋ କି এই তো গুরু এই লাগা এই কাবেরি তাইয়া হোমিওপ্যাথি হিরোইন সাই କଣ ଖାଇଛ? ଥଣ୍ଡା ହେଇଛି গৌর দাস করছিল আর থরে এই হিরোইন বুড়িটা ସେଇଟା ଟିକେ ବାସୁ ছি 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 কি গন্ধ লো মা এই গলা যা মধু আইটি যা মধু আইটি যা আইটি ମୋ କଥା ଦିଅ যা ये दिन मैंने ठीक ना करे হিরো হিরোইন আথরক নথিলে কি অলগা ସକାଳେ ଚାଲି ଯିବାକୁ ନିର୍ଦ୍ଦେଶ ଦେଇନୁ। ଏ ଉল্টা ইয়া ଆଉ ଯେତେବେଳେ ଏଇ ମଧୁଆକୁ ଆଙ୍କର ସାହାଯ୍ୟ ବେଶୀ କରିବ ରୋଲଟା ଆଙ୍କର ଗୌର ସେସବୁ କଥା କଣ ଭୁଲିଗଲୁ? ଆଜି ତୁ ରଜ ସୁନ୍ଦରୀ ବୋଲି
ପରିଚୟ ପାଇଛୁ ସେଥିରେ ମୋର କଣ କିଛି ଭୂମିକା ନାହିଁ? ତା ମାନେ ଯେ ମୁଁ ତମକୁ ପ୍ରେମ କରିବି ଆଉ ବାହା ହେଇକି ତମ ସହିତ ସଂସାର କରିବି। ତମର ନିଜ ଲୋକ ଭାବେ ମତେ ବହୁତ କିଛି ସାହାଯ୍ୟ କରିଛ, ତେଣୁ ସାରା ଜୀବନ ତମ ନିଜର ହେଇକି ରହ। କଣ ତ ବଡିଗାର୍ଡ ହେଇକି ରହିବି? ଯେତେ ସବୁ ବକବାସ କଣ ପାଇଁ ଏଠି ଆସି ଝାମେଲା କରୁଛ? ଚନ୍ଦନା ରଜ ସୁନ୍ଦରୀ ହବା 5 ବର୍ଷ ହେଇଗଲାଣି। 5 ବର୍ଷ ପରେ ତମେ ରଜ ସୁନ୍ଦରୀ କରିଛ ଇତ୍ୟାଦି କହି ଏଠି ଏତେ ତର୍କ ବିତର୍କର ମାନେ କଣ? ଆଚ୍ଛା ତମେ ତାହେଲେ ଆଗରୁ ଏଠି ପହଞ୍ଚି ସାରିଛ। ଆଜି କଣ ମୁଁ ଏଠିକି ନୂଆ ଆସୁଛି? ଜାଣି ନୂଆ ଦେଖିଲ ମତେ? ନାଇଁ ନାଇଁ ତମେ ବହୁତ ଥର ଆସିଛ, ମୁଁ ବି ବହୁତ ଥର ଦେଖିଛି। ଆଚ୍ଛା ମୁଁ ସିନା ଏଠିକି ଆସି ତର୍କ ବିତର୍କ କରୁଛି, ତମେ କଣ ପାଇଁ ସବୁବେଳେ ଆସୁଛ? ଶୁଣେ ଆଜି ଆଶ୍ଚର୍ଯ୍ୟ କଥା, ଚନ୍ଦନା ସହିତ ମୋର ଭଲ ପାଇବା ସମ୍ପର୍କ, ସେଥିପାଇଁ ମୁଁ ଏଠିକି ଆସୁଛି। ଆଚ୍ଛା ଆଚ୍ଛା କେବେଠାରୁ ତମର ଏ ଭଲ ପାଇବା? ସୁରଜ ବାବୁ ଟିଭି ଚ୍ୟାନେଲରେ କାମ କରନ୍ତି। ମତେ ରଜ ସୁନ୍ଦରୀ କରିବାରେ ତାଙ୍କର ହାତ ଥିଲା, ଆଉ ସେଇ ଦିନଠାରୁ ଆମ ଭିତରେ ଜଣାଶୁଣା ଆଉ ଭଲ ପାଇବା ହେଲା ହେଲା ହେଲାନି। ନ ହଉ। ଆଚ୍ଛା ତତେ ରଜ ସୁନ୍ଦରୀ କରିବାରେ ତାଙ୍କର ହାତ ଥିଲା, ମୁଁ ଯୋଉ ସବୁଦିନ ତତେ ସାଥିରେ ନବା ଆଣିବା କରୁଥିଲି, ମୁଁ କଣ ତ ମଜୁରିଆ ଥିଲି? ମତେ କଣ ପାଇଁ ପ୍ରେମ କରିବୁ? କଣ ପାଇଁ ଭଲ ପାଇବୁନି? ସେଇଟା ମୋ ଇଚ୍ଛା, ମୋ ଖୁସି। ମୁଁ ତାକୁ ପ୍ରେମ କରିବି, ଭଲ ପାଇବି, ସେ ସ୍ୱାଧୀନତା ହଉଛି ମୋର। ତମ ମୁଣ୍ଡ ବଥାଉଛି କଣ ପାଇଁ ମୋ ଦୁଆର? ହଉ ହେଲା ମତେ କଥା ମାନିଲି। ଆଚ୍ଛା ମତେ ଖାଲି ଗୋଟେ କଥା କହ, ତମର ଏଇ ଯୋଉ ଭଲ ପାଇବା ଏଇଟା ସାମୂହିକ ମନୋରଞ୍ଜନ ପାଇଁ ନା ସାମାଜିକ ସ୍ୱୀକୃତି ପାଇବ? ଆମ ପ୍ରେମ ପାଇଁ ଆମେ ବିବାହ କରିବାର ନିଷ୍ପତ୍ତି ନେଇ ସାରିଛୁ। ହେଲେ ବାହାଘର ତ ହେଇନି ନା? ଆସନ୍ତା ତିଥିରେ ଆମ ବାହାଘର ହବ। ହେ, ଏ ବାହାଘର କେବେ ହେଇବେ? କଣ ପାଇଁ ହବନି? କେମିତି ହବ? ତମର ଖାନଦାନୀ ବଂଶ, ତମ ବାପା ସରପଞ୍ଚ, ଚନ୍ଦନା ଛୋଟ ଜାତି ଅସବର୍ଣ୍ଣ ଘରର ଝିଅ, ତମ ଘରେ କଣ ତାକୁ ବୋହୂ ଭାବରେ ଗ୍ରହଣ କରିବେ? ବର୍ତ୍ତମାନ ସମୟରେ ଜାତିଗତ ପାର୍ଥକ୍ୟ ଦେଖିବା ମଣିଷ ପଡ଼ିଆ ନୁହେଁ। ମୋ ଘରର ବିନା ସମର୍ଥନରେ ବି ମୁଁ ଚନ୍ଦନାକୁ ହିଁ ବିବାହ କରିବି। କହିବା ଆଉ କରିବା ଭିତରେ ଅନେକ ଫରକ ସୁରଜ ବାବୁ। ତା ମାନେ ନୁହେଁ ଯେ ମୁଁ ଚନ୍ଦନାକୁ ପ୍ରତାରଣା କରିବି କି ଆଉ କାହାର ହବାକୁ ଦେଇଦେବି। ଆରେ ଆମ ବ୍ୟକ୍ତିଗତ କଥାକୁ ନେଇ ତମେ ତା ମୁଣ୍ଡ ପୁରଉଛ କଣ ପାଇଁ? କାଇଁ ମୁଣ୍ଡ ପୁରଉଛ? ଆରେ ଆମର ବାହାଘର ହବ କି ହବନି ସେଟା ତମର କଣ ଯାଏ ଆସେ? ଏ ଆସିଗଲା ଆସିଗଲା ଗୋପୀ ସଂଖାରୀ ଆସିଗଲା। ଆରେ ବାଃ, ଆଜି କଣ ସମସ୍ତେ ଏକାଠି ହେଇଯାଇଛ? ଓ ବୁଝିଲି ବୁଝିଲି, ରଜ ଲାଗି ରଜ ସୁନ୍ଦରୀ ପାଇଁ ସମସ୍ତେ କିଛି କିଛି ଉପହାର ଆଣିଛ। ଭଲ କଥା ଭଲ କଥା। ହେଲେ ଆସିବା ବାଟେ ଯୋଉ କଳାହାଣ୍ଡି ମେଘ ଘୁଟି ଆସି ଘଡଘଡି ମାରିଦେଲା, ମୁଁ ତ ଭାବି ଏଠି ଆସି ପହଞ୍ଚି ପାରିବିନି। ଆଉ ହଉ ଆଉ ଦେରି କରିବାନି। ରଜ ସୁନ୍ଦରୀ ହଁ। ରଜରେ ସଜବା ପାଇଁ କଣ କଣ ସବୁ ଜିନିଷ ଦରକାର ବାଛିନି। ଆଣିଛ? ତାରୁ ଅନେକ ଗାଁକୁ ଯିବାକୁ ପଡିବ। ହଜିଲା ବେଳ ଖୋଜିଲା କେହି। ବୁଝିଲୁ ଗୋପୀ, ତୁ ଆସି ଠିକ ସମୟରେ ପହଞ୍ଚି ଯାଇଛୁ। ରଜ ସୁନ୍ଦରୀ ଆଜି ଖାଲି ସଜବାଜ ହେବେନି, ଆଉ? ସଜ ସିନ୍ଦୁର ବି ପିନ୍ଧିବେ। ଏ କି କଥା କହୁଛ? ଆମର ରଜ ସୁନ୍ଦରୀ ପରେ ବାହା ହେଇନାହାନ୍ତି, ସିନ୍ଦୁର ପିନ୍ଧିବେ କେମିତି? ଏ ବାହାଘର ହେଇନି, ହବ, ଅସୁବିଧା କଣ ଅଛି? କଣ ଜବରଦସ୍ତ ବାହାଘର କରିବ ମତେ? ଏ କରେଇବି କଣ ପାଇଁ? ଆଉ ମୁଁ ପୁରା ନିଜେ ବାହା ହେବି। ଆରେ ଇଏ କି ପ୍ରକାର ଅଭଦ୍ରାମୀ? ଏତେ ସବୁ କଥା କହିସାରିବା ପରେ ଏଠି ପ୍ରହସନ କରୁଛ କଣ ପାଇଁ? ଏ ତମେ ଚୁପ କର। ଆରେ ଇଏ କଣ? ଏ ତମେ ଅଫିସର ହେଇପାର, ତମର ଖାନଦାନୀ ବଂଶ ହେଇପାରେ, ତମ ବାପା ସରପଞ୍ଚ ହେଇପାରନ୍ତି, ମାତ୍ର ସରଳା ନିରିଆ ରଜ ସୁନ୍ଦରୀ କି ପ୍ରେମର ନାଟକ କରି ତମେ ତାକୁ ଚରିତ୍ରହୀନ ସଜେଇବ, ଏଇଟାକୁ ମୁଁ କେବେ ବି ବରଦାସ୍ତ କରିବିନି। ଓ ଓ ଓ ଆକାଶ ବାବୁ, ଏ ଆଜି କଣ ନିଶା ଟିକେ ଉପରକୁ ଚଢି ଯାଇଛି କି? ଆଉ ଭଲ ଯାତ୍ରା ଡାଇଲଗ ମାରୁଛ। ଏ, ତୁ ଚୁପ କର। ପତ୍ର ସଂଖ୍ୟା ଲୋକ ତୋପା କଣ ପାଇଁ ମୁଣ୍ଡ କରୁଛୁ? କି କଥା କହୁଛ? ଏ ତମେ ଆମ ରଜ ସୁନ୍ଦରୀ ସହିତ ସୁରଜ ବାବୁ ଯୋଡି ଏମିତି ଖରାପ କଥା କହିବ, ମୁଁ ଚୁପ ରହିବି କେମିତି? ଏ ମୁଁ ଖରାପ କଥା କହିନି, ଖରାପ କାମ ସେମାନେ କରୁଛନ୍ତି। କଣ କହିଲ? ଆମେ ଖରାପ କାମ କରୁଛୁ? ଆମ ଦୁଇଙ୍କ ଭିତରେ ଭଲ ପାଇବା ସମ୍ପର୍କ ଅଛି, ଏଇଟା ଖରାପ କାମ ହେଲା କେମିତି? ଆଚ୍ଛା ଯଦି ଖରାପ ନୁହଁ, ତମ ଭିତରେ ଭଲ ପାଇବା ସମ୍ପର୍କ ବାହା ହବା ପାଇଁ ନିଷ୍ପତ୍ତି ନେଇଛ, ତାହେଲେ ଏବେ ମୋର ପ୍ରମାଣ ଦରକାର। ଏମିତି ପ୍ରମାଣ ନବ? ଯଦି ତମ ପ୍ରେମ ଭଲ ପାଇବା ସତ, ଏବେ ଗୋପୀ ପାଖରୁ ଶଙ୍ଖା ସିନ୍ଦୁର ନେଇ ତମେ ଚନ୍ଦନାକୁ ପିନ୍ଧେଇବ। ତା ନହେଲେ ଆଜିର ଘଟଣାକୁ ନେଇ ପଞ୍ଚାୟତରେ କଥା ପକେଇବି, ଆଉ ମୁଁ ପ୍ରମାଣ କରିଦେବି ଚନ୍ଦନା ତା ଘର ଭିତରେ ଦେହ ବେପାର କରୁଛି। ଏ ଭଗବାନ, କାହିଁକି ମୋ ଉପରେ ଦାଉ ସଜ ବୁଝି ବି ପାରୁନି। ତମେ ବ୍ୟସ୍ତ ହୁଅନି ଚନ୍ଦନ, କି ବାଜେ
ଆଜି କଥା କେମିତି କରୁଛି ବ୍ୟସ୍ତ ହୁଅନି ତମେ ଏବେ ଆକୁ ସେମିତି ପ୍ରମାଣ ଦେବି ଯେମିତି ଇଏ ଇଚ୍ଛା କରୁଛି ଦିଅ ମାନେ ଏବେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀର ସ୍ୱୀକୃତି ଦେବି ତାପରେ ଆମେ ମନ୍ଦିର ଯାଇ ଠାକୁରଙ୍କୁ ସାକ୍ଷୀ ରଖି ବିବାହ କରି ନେବା ହେଲେ ସୁରଜ ଆମର ଏ ବାହାଘରକୁ ଘରେ ତମର କେବେ ବି ଗ୍ରହଣ କରିବେନି ଅଯଥା ତୁମ ଅପମାନ ତ ହବ ଘରେ ଲୋକ ହସା ହବ ଯୋଉଟାକୁ ମୁଁ ସହିପାରିବିନି ଆଉ ବର୍ତ୍ତମାନ ଏଠି ଯାହା ସବୁ ଘଟୁଛି ତାକୁ ତମେ ସହିପାରୁଛ ତ ହେ ସୁରଜ ସେ ମଦ କଥାରେ କଣ ଅଛି ଆକାଶ ତମକୁ ପ୍ରେମ କରେ ଆଉ ମୁଁ ମୋ ପ୍ରେମକୁ କୌଣସି ପରିସ୍ଥିତିରେ ବି ବଦନାମ କରିବାକୁ ଚାହେଁନି କିନ୍ତୁ ଆକାଶ ମତେ ପ୍ରତିଶ୍ରୁତି ଦେବ ମୋ ଘରେ ସ୍ୱାଭାବିକ ଭାବେ ଜଣେଇବା ପର୍ଯ୍ୟନ୍ତ ଏ ଘଟଣା ଆମ 4 ଜଣଙ୍କ ଭିତରେ ସୀମିତ ରହିବ ମୁଁ କଥା ଦେଲି କଥାକୁ ମୁଁ ନିଶ୍ଚୟ ଗୋପନ ରଖିବି ହେଲେ ଯେତେ ଶୀଘ୍ର ପାରିବ ଆଜିର ଏ ବାହାଘରକୁ ତମେ ତମ ଘରେ ସ୍ୱୀକୃତି ଦବ ତାହେଲେ ଆଜିର ଘଟଣାକୁ ନେଇ ପଞ୍ଚାୟତରେ କଥା ପକେଇଦେବି କାହିଁକି ନା ଆକାଶ ବିକାଶ ହିସାବ ନିକାଶ କରିବାରେ କେବେ ଖିଲାପ କରେନି ଏ ଗୋପୀ ଦେ ମତେ ଶଙ୍ଖା ସିନ୍ଦୁର ଆଉ ଆମର ଏ ବାହାଘରକୁ ମୁଁ ତତେ ବି ସାକ୍ଷୀ ରଖିଲି ଏଇଟା ତ ମୋ ପାଇଁ ଖୁସିର କଥା ଆମ ରାଜା ସୁନ୍ଦରୀ ତମ ଭଳି ଖାନଦାନୀ ଘରର ବୋହୂ ହବ ଏଇଟା ତ ଚନ୍ଦନାର ସୌଭାଗ୍ୟ ଗୋଟେ ତପସ୍ୟାର ଫଳ ଆହୁରି ଗୋଟେ କଥା ଭାରି ଖୁସି ଲାଗୁଛି ସୁରଜ ବାବୁ ଏ ଗୋପୀ ଶଙ୍ଖାରୀ ଗାଁ ଗାଁ ବୋଲି କେତେ ଝିଅ ବୋହୂ ଭୁଆସୁଣୀଙ୍କ ହାତରେ ଶଙ୍ଖା ଚୁଡ଼ି ପିନ୍ଧେଇଛି ଏ ବର୍ଷ ରଜରେ ଏମିତି ଗୋଟେ ତିଥି ପଡିବ ଏ କଥାଟା ମୁଁ କେବେ ବି ଭାବିନଥିଲି ତେଣୁ ଆଜିର ସୁନ୍ଦର ସମ୍ପର୍କ ପାଇଁ ମୁଁ ଯୋଗେଇ ଦେବି ରଜ ସୁନ୍ଦରୀକୁ ରଜ ସିନ୍ଦୁର